ଜୟ ଜଗନ୍ନାଥ ଭାଇ। ଆମର ସବୁ ଲେବର ସବୁ ମୁହଁ ଶୁଖିଗଲାଣି। 3 ଦିନ 4 ଦିନ, ମାନେ 8-10 ଦିନ ହେବ ଚାଲିଛି ରଗଡ଼ ଘସ କାମ। ଆଉ ସବୁଠୁ ମାନେ କଷ୍ଟଦାୟକ କାମ। ଆମେ ଆରମ୍ଭରୁ ଆସିବୁ, ରଖାରଖି କରିବୁ, ପୁଣି ଯେତେବେଳେ ସବୁ ସରିଯିବ, ଆମର ଏଇସବୁ ଜିନିଷ ପତ୍ର ପଡ଼ିଛି, ଗାଡ଼ି ଆସିଲେ ଲୋଡ଼ ହେବ, ଲୋଡ଼ ହେଇକି ଯିବ ଆମର ଗୋଦାମକୁ। ସବୁଠୁ କଷ୍ଟଦାୟକ, କାହିଁକିନା ଟିକେ ରେଷ୍ଟ, କମ୍ପ୍ଲିଟ୍ ରେଷ୍ଟ ନେଇ ହେବନି। ଏଇ କାଲି ଆମେ ଗଲୁ ରାତି 2ଟାରେ, ଆଜି ଆସି ପହଞ୍ଚିଲୁ। ଆମର ଏଇ ସଉଦା, ଟାଙ୍କି ଆଉ ପାଣି ଫାଣି ଯାହା ଅଛି ସବୁ ଗୋଦାମକୁ ଯିବ। ଆଜି ଯେହେତୁ ରୋଷେଇ ନାହିଁ, ସବୁ ରଖାରଖି ହେଇକି ସାଇଜ ହେଇ ରଖାହେବ। ପୁଣି କାଲି ରୋଷେଇ ହେବ, ପରଦିନ ରାମନବମୀ। ତେଣୁକରି କ'ଣ କେମିତି କାମ ହେଉଛି ଦେଖିବା, ଦେଖିଦିଅନ୍ତୁ। ଆମେ ତ ଆସିବୁ ଆଗ, ଯିବୁ ସବୁ ଲାଷ୍ଟ, ପୁରା ସବୁ ଶେଷ ହେଲା ପରେ ଯାଇକି ପହଞ୍ଚିବୁ। ଏଇ ଦେଖି ଦିଅନ୍ତୁ, ବାସନ କୁସନ ରହିଛି, ସଉଦା ପତ୍ର ରହିଛି, ସବୁ ଲୋଡ଼ ହେବ, ଯିବୁ ଆମେ। ଏଇଟା ହେଉଛି ବେଶୀ କଷ୍ଟ ଆମର। ରହିଲି, ଜୟ ଜଗନ୍ନାଥ।